ତେବେ ଦର୍ଶକ ବନ୍ଧୁ ଓଡ଼ିଆ ହାସ୍ୟ କମେଡ଼ିଆନ ପ୍ରଜ୍ଞା ଏବଂ ସୁନ ସୁନନ୍ଦା ଘରକୁ ଆସିଲା ବହୁତ ବଡ଼ ଖୁସିର ଖବର ତେବେ ବିବାହର ବର୍ଷେ ନ ପୂରୁଣୁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସି ପହଞ୍ଚିଛି ଅଭିନେତା ବା କମେଡ଼ିଆନ ପ୍ରଜ୍ଞାଙ୍କ ଘରେ ତେବେ ଏହି ଖୁସି ଖବରକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ତେଣୁ ଦର୍ଶକ ବନ୍ଧୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ଚ୍ୟାନେଲକୁ ଆସିଛନ୍ତି ତାହେଲେ ନିଶ୍ଚିତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ତେବେ ଦର୍ଶକ ବନ୍ଧୁ ଓଡ଼ିଆ ହାସ୍ୟ କମେଡ଼ିଆନ ପ୍ରଜ୍ଞା ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅଭିନେତ୍ରୀ ସୁନ ସୁନନ୍ଦାଙ୍କୁ ତେବେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଛନ୍ତି ଏହି ଦୁଇ ଯୋଡ଼ି ତେବେ 2012 ମସିହାରୁ ଭଲ ପାଇ ଆସୁଥିଲେ ହାସ୍ୟ କମେଡ଼ିଆନ ପ୍ରଜ୍ଞା ତାଙ୍କର ଭଲ ପାଇବା ଶୋ ସିଆଇଡ଼ି ଶୋରୁ ସୁଟିଂରୁ ବା ଆରମ୍ଭ ହୋଇଥିଲା ତେବେ ସୁନ ସୁନନ୍ଦା ଅଭିନେତ୍ରୀ ସହିତ ଟିଚର ମଧ୍ୟ ଅଛନ୍ତି ତେବେ ଗୋଟିଏ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟ ବା ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଛନ୍ତି ଅଭିନେତ୍ରୀ ସୁନ ସୁନନ୍ଦା ତେବେ ତାଙ୍କର ବାହାଘର ପରେ ବହୁତ ଖୁସିରେ ଅଛନ୍ତି ଏହି ଦୁଇ ଯୋଡ଼ି ତେବେ ସୁନ ସୁନନ୍ଦା ଘରକୁ ଆସିଯାଇଛି ଗୋଟେ ବଡ଼ ଖୁସି ଖବର ଯାହାକି ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ଏହି ଫଟୋ ତେବେ ଗୋଟିଏ କୁନି ପୁଅକୁ ଧରି ନଜର ଆସିଛନ୍ତି ଏହି ଦୁଇ ଯୋଡ଼ି ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି ତେବେ ଆପଣମାନେ ହାସ୍ୟ କମେଡ଼ିଆନ ପ୍ରଜ୍ଞାଙ୍କୁ କେତେ ପସନ୍ଦ କରନ୍ତି ନିଶ୍ଚିତରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।